ନିର୍ଦ୍ଦିଷ୍ଟ କୌଣସି ଅଭିପ୍ରାୟ ନଥାଇ ଚାଲିଛି ଏକ ହିଁ ନିର୍ଦ୍ଦିଷ୍ଟ ସ୍ଥାନକୁ। ଦେଖୁଛି ଅନେକ ଘଟଣାବଳୀର ପର୍ଯ୍ୟାୟକ୍ରମରେ କିଛିଟା ତ୍ରୁଟି। ମନରେ କିନ୍ତୁ ସନ୍ଦେହର ଛାଇ ଯେବେ ଅତି ଅନ୍ଧକାର ହୋଇଯାଏ, ପଚାରେ, ପର୍ଯ୍ୟାୟକ୍ରମର ତ୍ରୁଟି ନା ଏସବୁ ମୋ ଚିନ୍ତାଧାରାର ନବୀନ ଏକ ଛାପ ମାତ୍ର? ସ୍ଥାନଟିରେ ପହଞ୍ଚିଲା ପରେ ଚିହ୍ନା ଚିହ୍ନା ଅନୁଭବରେ ଅଚିହ୍ନା ପ୍ରଶ୍ନ କିଛି ଉଙ୍କି ମାରୁଛି। ନୂଆ ସନ୍ଦେହ ସୃଷ୍ଟି କରୁନାହିଁ, କିନ୍ତୁ ନୂଆ କାହାଣୀ ଲେଖିବାକୁ ଇଚ୍ଛା ବି ନାହିଁ ଆଉ। ଅନାଗ୍ରହ ଏକ ସ୍ମୃତି ଆଳରେ ବର୍ତ୍ତମାନଠାରୁ ଟିକିଏ ଦୂରେଇ ମନ ମସ୍ତିଷ୍କରେ ଭ୍ରମର ନୂଆ ସବୁ ଫାଶ ସୃଷ୍ଟି କରୁଛି କଦାଚିତ୍। ସ୍ଥାନଟି ମୋ ପାଇଁ କେବେ ନୂଆ ନଥିଲା। ସମାନ ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତର ପାଇ ହୁଏତ କେବେ ଏଠାରୁ ଚାଲିଯାଇଥିଲି। କୁଆଡ଼େ ଯେ ଯାଉଥିଲି ଜାଣି ତ ପାରୁଥିଲି, କିନ୍ତୁ ସେସବୁ ଜାଣିବାକୁ ଚାହୁଁନଥିଲି, ଯାହା କେବେ ଇଚ୍ଛା ବିରୁଦ୍ଧରେ ଆସି ସେଇ ସ୍ଥାନକୁ ହିଁ ପୁନଃ ଡାକି ଆଣିବ। ତେବେ ନିଶ୍ଚିନ୍ତ ହୋଇ ବସିପଡ଼ି ଦେଖୁଛି ଆଖି ବୁଜି। ସ୍ଥାନଟି ପୂର୍ବବତ୍ ଯଥାତଥା ଅଛି। ବଦଳିଛି ଯଦି କିଛି ଚିନ୍ତାଧାରା, କିଛି ପୁରୁଣା ମୁହଁ ଏବଂ କିଛି ନୂଆ କାହାଣୀ। ଏକୁଟିଆ ଥିଲେ ବି ଏକା ଲାଗୁନାହିଁ, ଅନ୍ୟମନସ୍କ ହୋଇ ବି ମନ ଆଉ କେଉଁଠି ଲାଗୁନାହିଁ। ପୁନଃ କିଛି କ୍ଷଣ ଅନ୍ତେ ପ୍ରଶ୍ନବାଣ ଗୋଟିଏ ପରେ ଗୋଟିଏ ଭେଦ କରିଚାଲେ ମୃତପ୍ରାୟ ମୋର ବିଶ୍ୱାସ ସବୁକୁ। ଏବେ କିନ୍ତୁ ଉତ୍ତର ସମାନ ପାଉଛି ଭିନ୍ନ ସବୁ ପ୍ରଶ୍ନଗୁଡ଼ିକର। ସନ୍ଦେହର ନୂଆ ଆଲୋଡ଼ନକୁ ଆମନ୍ତ୍ରଣ କରିବା ଆଗରୁ ହିଁ ଦୃଷ୍ଟିକୋଣର ନୂଆ ମାର୍ଗଟିର ଠିକଣା ଲେଖୁଥିଲି। ଅତିଥି ଭାବରେ ନିଜ ପାଖରେ ହିଁ ଛିଡ଼ା ହୋଇଛି ସେଇଠି।